ଗୁଡ୍ ଆଇଏମସି ଦର୍ଶକ ବନ୍ଧୁ, ମୁଁ ସୋମନାଥ ନିୟୋଗୀ, ଜେନେରାଲ ମ୍ୟାନେଜର ଟ୍ରେନିଂ ଆଇଏମସି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆମର ଏଇ ପ୍ରଡକ୍ଟ ଟ୍ରେନିଂ ସେସନରେ, ଯେଉଁଠି ଆମେ କଥା ହେବା ଆମର ଗୋଟିଏ ବହୁତ ଜବରଦସ୍ତ ଉତ୍ପାଦ ବିଷୟରେ, ଯାହାର ନାଁ ହେଉଛି ଆଲକାଲାଇନ୍ ମିନେରାଲ ଡ୍ରପ୍ ପ୍ଲସ୍। ଆଜ୍ଞା ହଁ, ଇଏ ହେଉଛି ସେଇ ଉତ୍ପାଦ ଯାହାର ଆମେ ବହୁ ଦିନରୁ ଅପେକ୍ଷା କରିଥିଲେ। ଏହି ଉତ୍ପାଦ ବିଷୟରେ ସୂଚନା ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଥରେ ଗମ୍ଭୀରତାର ସହିତ ଚିନ୍ତା କରନ୍ତୁ, ଆପଣଙ୍କୁ ବଞ୍ଚି ରହିବା ପାଇଁ କୋଉ ଜିନିଷ ସବୁଠାରୁ ଅଧିକ ଆବଶ୍ୟକତା ରହିଛି? କ'ଣ ସେଇଟା ମୋବାଇଲ, ଟେଲିଭିଜନ, କ୍ରିକେଟ, ପାଣି ବା ଫେସବୁକ୍? ବିଲକୁଲ ଠିକ୍, ଆପଣ ସମସ୍ତେ ବିଲକୁଲ ଠିକ୍ ଉତ୍ତର ଦେଲେ। ଆମ ସମସ୍ତଙ୍କ ପାଇଁ ପାଣି ସବୁଠୁ ଅଧିକ ମହତ୍ୱପୂର୍ଣ୍ଣ। ଆଉ ଆମର ଶରୀରରେ ପାଣିର ମାତ୍ରାର ସ୍ତର ଆମର ଶରୀରର ପ୍ରତ୍ୟେକ ଅଙ୍ଗରେ ବହୁତ ଆବଶ୍ୟକତା ରହିଛି। ଯେମିତିକି ହାଡ଼ରେ 22%, କିଡନୀରେ 70%, ଆମର ମାଂସପେଶୀରେ 75%, ହୃତ୍ପିଣ୍ଡରେ 79%, ବ୍ରେନ୍ ଅଥବା ମସ୍ତିଷ୍କରେ 85% ଆଉ ଆମର ରକ୍ତରେ 95% ପାଣି। ଏମିତିରେ ପାଣିର ମହତ୍ଵ ଯାହା ଅଛି, ତା ବିଷୟରେ ମୁଁ ଯଦି କହିବାକୁ ଚାହିଁବି ବନ୍ଧୁ, ତେବେ ଶୁଦ୍ଧ ପାଣିର ନା କୌଣସି ରଙ୍ଗ, ନା ସ୍ୱାଦ, ନା କୌଣସି ଜିନିଷର ଗନ୍ଧ ରହିଥାଏ। ଆଉ ଅଧିକାଂଶ ଲୋକ ପ୍ରତିଦିନ ପ୍ରାୟ 6ରୁ 8 ଗ୍ଲାସ ପାଣି ଆବଶ୍ୟକ କରିଥାନ୍ତି। ଏତେ ଅଧିକ ପରିମାଣର ଜଳ ଯଦି ଆମ ଶରୀର ପାଇଁ ଆବଶ୍ୟକତା ରହିଛି, ତେବେ ତାର କାରଣ କ'ଣ? କାରଣ ଆମର ଶରୀରରେ ଏତେ ଗୁଡ଼ିଏ ଯେଉଁ କୋଷ ଅର୍ଥାତ୍ ସେଲ୍ ରହିଛି, ସେଇ ସେଲ୍ ଗୁଡ଼ିକୁ ସପୋର୍ଟ ଏଇ ପାଣି ହିଁ କରିଥାଏ। ନ୍ୟୁଟ୍ରିଏଣ୍ଟ ଅର୍ଥାତ୍ ଯେଉଁ ପୋଷକ ତତ୍ତ୍ୱ, ସେଗୁଡ଼ିକର ପ୍ରବାହରେ ସଞ୍ଚାଳନ ପାଇଁ ସାହାଯ୍ୟ କରିଥାଏ ଏଇ ପାଣି। ଆମର ରକ୍ତ ସଞ୍ଚାଳନରେ ସାହାଯ୍ୟ କରେ ପାଣି। ଆମ ଶରୀରର ଯେଉଁ ତାପମାତ୍ରା, ତାକୁ ନିୟନ୍ତ୍ରଣ କରିବାରେ ସହାୟକ ହୋଇଥାଏ ପାଣି। ଆଉ ଆମ ଦେହରେ ଯେଉଁ ଆବର୍ଜନା ରହିଥାଏ, ତାକୁ ବାହାର କରିନେବାରେ ସାହାଯ୍ୟ କରିଥାଏ ପାଣି। ଆଉ ଯାହା ବି ତରଳ ପଦାର୍ଥ ରହିଥାଏ ଆମ ଶରୀର ଭିତରେ, ତାର ପ୍ରବାହରେ ମଧ୍ୟ ପାଣିର ପ୍ରମୁଖ ଭୂମିକା ରହିଥାଏ। ଆଜି WHO ର କହିବାର କଥା କି ଅସୁରକ୍ଷିତ ପାନୀୟ ଜଳ ସେବନ କରି ପ୍ରତିବର୍ଷ ପ୍ରାୟ 8,29,000 ଲୋକଙ୍କର ଡାଇରିଆରୁ ମୃତ୍ୟୁବରଣ ହେଉଛି ବୋଲି ଅନୁମାନ କରାଯାଉଛି। ଏମିତିରେ ଏଇ ପାଣିର ଯୋଗାଣର ଆହ୍ୱାନ ଉପରେ ଯଦି ମୁଁ କଥା ହେବି, ତ ଆଜି ବିଶ୍ୱର ପ୍ରାୟ 97% ପାଣି ମହାସାଗର ଗୁଡ଼ିକରେ ରହିଛି ଆଉ ପିଇବାର ଯୋଗ୍ୟ ନୁହେଁ। ଯଦି କଥା ହେବା ଆମେ, ବିଶ୍ୱରେ ମିଳୁଥିବା ସବୁ ଜଳରାଶିରୁ କେବଳ 3% ହିଁ ସତେଜ ପାଣି ଅଟେ। ଆଉ 1%ରୁ ତିନି ଭାଗରୁ ଭାଗେରୁ ବି କମ୍ କେବଳ ମଣିଷର ଉପଯୋଗ ପାଇଁ ଉପଲବ୍ଧ। ଏକଥା ଅନୁମାନ କରାଯାଇଛି କି 2050 ଆସିଲା ବେଳକୁ ପ୍ରାୟ 900 କୋଟି ଲୋକଙ୍କୁ ଆହାର ଦେବା ପାଇଁ ଆମକୁ 70% ପର୍ଯ୍ୟନ୍ତ ଅଧିକ ଭୋଜନ ଉତ୍ପାଦନ କରିବାର ଆବଶ୍ୟକତା ରହିଛି। ଅର୍ଥାତ୍ ଭୂମିଗତ ଜଳର ଅଧିକ ଅଭାବ ଦେଖାଯିବାକୁ ଯାଉଛି। ଏମିତିରେ ଆଜି ବିଶ୍ୱର ସବୁଠାରୁ ବଡ଼ ଭୂଜଳ ନିଷ୍କାସନ କରୁଥିବାର ଦେଶ ହେଇଯାଇଛି ଭାରତ, ପ୍ରାୟ ସମୁଦାୟର 25%। ଆଉ ଆମର ପ୍ରାୟ 70% ଜଳସ୍ରୋତ ଦୂଷିତ ଅଟେ। ଆଉ ଆମର ପ୍ରମୁଖ ନଦୀ ଗୁଡ଼ିକ ପ୍ରଦୂଷଣ ଯୋଗୁଁ ମରିଯାଉଛି। ଭାବିକରି ଦେଖନ୍ତୁ ବନ୍ଧୁଗଣ, କେତେ ସମସ୍ୟା ଦେଇ ଗତି କରୁଛେ ଆମେ। ଏମିତିରେ ଯଦି ମୁଁ ଆମର ପାଣି ଅର୍ଥାତ୍ ଜଳର ପ୍ରଦୂଷଣର ସ୍ରୋତ ବିଷୟରେ କହିବି, ବର୍ଷାର ଜଳ ଯିଏ ସାଧାରଣତଃ ପିଇବା ପାଇଁ ସୁରକ୍ଷିତ ହୋଇଥାଏ, କିନ୍ତୁ ଦୁନିଆର ବିଭିନ୍ନ ଅଞ୍ଚଳରେ ବାୟୁ ପ୍ରଦୂଷଣ ଯୋଗୁଁ ବର୍ଷା ଜଳ ମଧ୍ୟ ଅସୁରକ୍ଷିତ ହୋଇଯାଇଛି। ଭୂପୃଷ୍ଠ ଉପରର ଜଳ କଥା ଯଦି କଥା ହେବା ବନ୍ଧୁଗଣ, ତେବେ ତୋଫାନି ଜଳ ଭୂପୃଷ୍ଠ ଉପରର ସମସ୍ତ ଜଳକୁ ପ୍ରଦୂଷିତ କରିଦେଉଛି। ଆଉ ଅଧିକାଂଶ ପ୍ରଦୂଷଣ କୃଷି ଆଉ ଉଦ୍ୟୋଗରୁ ଆସୁଛି। ଏମିତିରେ ଯଦି ମୁଁ ଭୂଗର୍ଭ ଜଳସ୍ତର କଥା କହିବି, ତେବେ ସାଧାରଣତଃ ଏଇ ଜଳ ପିଇବା ପାଇଁ ସୁରକ୍ଷିତ ହୋଇଥାଏ, କିନ୍ତୁ ବିଗତ କିଛି ବର୍ଷରେ ପ୍ରଦୂଷଣ ବହୁତ ବଢ଼ିଯାଇଛି। ଆର୍ସେନିକ୍, ସେଲିନିୟମ, ବୋରନ୍ ପରି ପ୍ରାକୃତିକ ଭାବରେ ମିଳୁଥିବା ତତ୍ତ୍ୱ ଗୁଡ଼ିକର ଯୋଗୁଁ ଭୂଜଳ ବି ଦୂଷିତ ହୋଇଯାଇଛି। ଦୂଷିତ ଜଳ ପିଇବା ଯୋଗୁଁ ଗମ୍ଭୀର ରୋଗ ଆମକୁ ହୋଇଥାଏ, ଯେମିତିକି ହଇଜା, ଟାଇଫଏଡ୍ ଜ୍ୱର, ତରଳ ଝାଡ଼ା, ଆମାଶୟ, ହେପାଟାଇଟିସ୍ ଏ ଆଉ ସାଲମୋନେଲା ପରି ରୋଗ। ଏମିତିରେ ଆମେ କ'ଣ କରିଥାଉ ବନ୍ଧୁଗଣ? ପାଣିରୁ ଏଇ ଅଶୁଦ୍ଧି ଗୁଡ଼ିକୁ କାଢ଼ିବା ପାଇଁ, ଅର୍ଥାତ୍ ପାଣିକୁ ଶୁଦ୍ଧ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ଉପାୟ ଆମ ଘରେ ଅବଲମ୍ବନ କରିଥାଉ, ଯେମିତିକି ପାଣିକୁ ଫୁଟେଇବା, ୟୁଭି ପ୍ୟୁରିଫାୟର୍ସର ପ୍ରୟୋଗ କରିବା ଅଥବା ଆର୍ ଓ ପ୍ୟୁରିଫାୟର ବ୍ୟବହାର କରିବା। ଆଜି କ'ଣ ଫୁଟେଇବା ବା ୟୁଭି ପ୍ୟୁରିଫିକେସନ କରିବା ଯଥେଷ୍ଟ? ଠିକ୍ ଅଛି, ଫୁଟେଇବା ସହିତ ୟୁଭି ପ୍ୟୁରିଫାୟର ବ୍ୟାକ୍ଟେରିଆ ଆଉ ଭାଇରସକୁ ତ ମାରି ଦେଇଥାଏ, କିନ୍ତୁ ସେଗୁଡ଼ିକ ପାଣିରେ ମିଶି ରହିଥିବା ଅଶୁଦ୍ଧି ଗୁଡ଼ିକୁ ଦୂର କରିପାରନ୍ତିନି। ଆରୋ ପ୍ୟୁରିଫାୟର ବିଷୟରେ ଯଦି ମୁଁ କଥା ହେବି, ତ ଆରୋ ପ୍ୟୁରିଫାୟର ଗୁଡ଼ିକ ବ୍ୟାକ୍ଟେରିଆ ଆଉ ଭାଇରସକୁ ବାହାର କରିବା ସହିତ ଏଥିରେ ମିଶି ରହିଥିବା କୌଣସି କ୍ଷତିକାରୀ ଅଶୁଦ୍ଧିକୁ ବି କାଢି ଦେଇଥାନ୍ତି। ଯଦିଓ ଆରୋ କାରିଗରୀର ଏକ କ୍ଷତି ମଧ୍ୟ ରହିଛି। ଦ୍ରବୀଭୂତ ଅଶୁଦ୍ଧି ଗୁଡ଼ିକୁ ବାହାର କରୁ କରୁ ଆରୋ ପ୍ୟୁରିଫାୟର ପିଇବା ପାଣିରେ ଉପସ୍ଥିତ ଥିବା ଜରୁରୀ ମିନେରାଲ୍ସ ଅର୍ଥାତ୍ ଖଣିଜ ପଦାର୍ଥକୁ ବି ବାହାର କରିଦେଇଥାଏ। ଆରୋ ପ୍ୟୁରିଫାୟର ପାଣିକୁ ଏସିଡିକ୍ କରିଦେଇଥାଏ, କାରଣ ତାହା ପାଣିରୁ ଖଣିଜ ଗୁଡ଼ିକୁ ବାହାର କରିଦିଏ। ଆଉ ଏଇଟା ସବୁଠୁ ବଡ଼ ସମସ୍ୟା, ଯେତେବେଳେ ଏଇ ଖଣିଜ ପଦାର୍ଥ ଆମର ପିଇବା ପାଣି ଦେଇ ଆମ ଶରୀରକୁ ମିଳିନଥାଏ, ତ ଆମର ଯୋଉ ହାଡ଼ ଅଛି ନିଜ ଭିତରେ କ୍ୟାଲସିୟମକୁ ରୋକିକି ରଖିପାରେ ନାହିଁ। ଆମକୁ ବିଭିନ୍ନ ପ୍ରକାର ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ ରୋଗ ହେବାକୁ ମିଳିଥାଏ, ଅର୍ଥାତ୍ ପେଟ ସମ୍ବନ୍ଧିତ ବହୁତ ଗୁଡ଼ିଏ ରୋଗ ହେବାର ଆରମ୍ଭ ହୋଇଯାଇଥାଏ। ସମୟ ସହିତ ଆପଣଙ୍କ ଦାନ୍ତକୁ ମଧ୍ୟ କ୍ଷତି ପହଞ୍ଚିଥାଏ, କିଡନୀ ଖରାପ ହେଇଯାଇଥାଏ ଆଉ ହଜମର ବିକାରର କାରଣ ହେଇଯାଇଥାଏ ଇଏ। ଏମିତିରେ ଗୋଟିଏ ଉପାୟ ଅଛି, ଯାହାଦ୍ୱାରା ଆପଣ ଏଇ ସବୁ କ୍ଷତି ହେବାରୁ ରକ୍ଷା ପାଇପାରନ୍ତି। ଜାଣିବାକୁ ଚାହିଁବେ? ତେବେ ପ୍ରଥମେ ଜାଣନ୍ତୁ କଣ ଅଟେ ଏଇ ଆଲକାଲାଇନ୍ ପାଣି। ଠିକ ଅଛି, ଆଲକାଲାଇନ୍ ପାଣି କଣ? ଆଲକାଲାଇନ୍ ପାଣି ଏକ ଏମିତି ପାଣି ଯେ ଟିକେ କ୍ଷାରୀୟ ଅଟେ। ଏଥିରେ ରହିଛି କ୍ୟାଲସିୟମ, ମ୍ୟାଗ୍ନେସିୟମ ଏବଂ ବାଇକାର୍ବୋନେଟ ପରି ଜରୁରୀ ଖଣିଜ। ଇଏ ଯୌଗିକ ଦ୍ରବଣ ହାଇଡ୍ରୋଜେନ ଆୟନରୁ ତିଆରି ହୋଇଥାଏ, ଯାହା ପାଣିକୁ ଅଧିକ କ୍ଷାରୀୟ କରିଥାଏ। ଏମିତିରେ ଯଦି ମୁଁ ଆଲକାଲାଇନ୍ ପାଣିର ଲାଭ ବିଷୟରେ ଆପଣଙ୍କୁ କହିବି, ବନ୍ଧୁଗଣ, ଏକ ଲମ୍ବା ତାଲିକା ରହିଛି ତାର। କାରଣ ଏହା ରକ୍ତ ପ୍ରବାହରେ ଏସିଡକୁ କମ କରିଥାଏ, ଏହା ମେଟାବୋଲିଜିମରେ ସୁଧାର କରିଥାଏ, ଏହା ଆପଣଙ୍କ ଶରୀରର ଶକ୍ତିକୁ ବଢେଇଥାଏ ଆଉ ଧ୍ୟାନରେ ଶୁଣିବେ, ଇଏ ବୃଦ୍ଧାବସ୍ଥାର ଲକ୍ଷଣ ଗୁଡ଼ିକକୁ ବି ଧୀର କରିଥାଏ। ଇଏ ପାଚନରେ ସୁଧାର କରିଥାଏ ଏବଂ ହାଡ଼କୁ କ୍ଷତି ହେବାରୁ ରକ୍ଷା କରିଥାଏ। ଏମିତିରେ ପ୍ରସ୍ତୁତ ହୋଇଛି ଗୋଟିଏ ଚମତ୍କାର ଉତ୍ପାଦ ଆପଣଙ୍କ ସାମ୍ନାରେ, ଆଲକାଲାଇନ୍ ମିନେରାଲ ଡ୍ରପ୍ସ ପ୍ଲସ୍। ଏହି ଆଲକାଲାଇନ୍ ମିନେରାଲ ଡ୍ରପ୍ସ ପ୍ଲସ୍ ଏକ ରିସର୍ଚ୍ଚ ଆଧାରିତ ଉତ୍ପାଦ, ଯାହାକୁ ଗୋଟେ ଗ୍ଲାସ ଆରୋ ପାଣିରେ 4 ବିନ୍ଦୁ ମିଶେଇକି ପିଇବେ ତ ଆପଣଙ୍କୁ କ୍ୟାଲସିୟମ, ମ୍ୟାଗ୍ନେସିୟମ, ପୋଟାସିୟମ, ଜିଙ୍କ ଆଉ ସେଲେନିୟମରେ ଭରପୁର ଆଲକାଲାଇନ୍ ପାଣି ମିଳିଯାଇଥାଏ। ପାଣି ଗ୍ଲାସର ପିଏଚ୍ 8 କି 9ର ସ୍ତର ପର୍ଯ୍ୟନ୍ତ ପହଞ୍ଚି ଯାଇଥାଏ ଆଉ ପାଣି ଏହି ସବୁ ଖଣିଜରେ ପରିପୂର୍ଣ୍ଣ ହୋଇଯାଇଥାଏ। ଏହା ଆରୋ ପାଣିର ପ୍ରଭାବୀ ଶକ୍ତିକୁ ବଢ଼େଇ ଏହାକୁ ସ୍ୱଚ୍ଛ ଏବଂ ସ୍ୱସ୍ଥ କରିଥାଏ। ପାଣିରେ ସୂକ୍ଷ୍ମ ତତ୍ତ୍ୱର ସମର୍ଥନ ସହିତ ଆଲକାଲାଇନ୍ ମିନେରାଲ ଡ୍ରପ୍ସ ପ୍ଲସ୍ ମେଟାବୋଲିଜିମକୁ ଠିକ୍ ରଖିବାରେ ସାହାଯ୍ୟ କରିଥାଏ ଏବଂ ଅନ୍ତନଳୀରେ ପୁଷ୍ଟିକର ତତ୍ତ୍ୱଗୁଡ଼ିକର ଅବଶୋଷଣକୁ ବଢ଼େଇବାରେ ମଧ୍ୟ ସାହାଯ୍ୟ କରିଥାଏ। ଆଲକାଲାଇନ୍ ପାଣିରେ ଆଣ୍ଟି ଏଜିଂ, କୋଲନକୁ ସଫା ରଖିବା, ଇମ୍ୟୁନ୍ ସିଷ୍ଟମକୁ ମଜବୁତ କରିବା, ଓଜନ କମ କରିବା ଆଉ ତ୍ୱଚାକୁ ସୁସ୍ଥ ରଖିବାର ଗୁଣ ମିଳିଥାଏ। ଆଲକାଲାଇନ୍ ମିନେରାଲ ଡ୍ରପ୍ସ ପ୍ରଡକ୍ଟକୁ ଯେତେବେଳେ ଆପଣ ବ୍ୟବହାର କରିବାକୁ ଯାଉଛନ୍ତି, ଗୋଟେ ଗ୍ଲାସ ଅର୍ଥାତ୍ 200 ମିଲିଲିଟର ପାଣିରେ କେବଳ 4 ବୁନ୍ଦା ଆଲକାଲାଇନ୍ ମିନେରାଲ ଡ୍ରପ୍ସର ବୁନ୍ଦା ମିଶେଇ ଆପଣ ତାକୁ ବ୍ୟବହାର କରିପାରିବେ ପିଇବା ପାଇଁ। ଅର୍ଥାତ୍ 1 ଲିଟର ପାଣିରେ ଆପଣଙ୍କୁ ବ୍ୟବହାର କରିବାର ଅଛି 20 ବୁନ୍ଦା। ଆଉ ଏକଥା କୁହାଯାଏ କି ପ୍ରତ୍ୟେକ ବ୍ୟକ୍ତିଙ୍କୁ କମ୍ ସେ କମ୍ ପ୍ରତିଦିନ 20 ବୁନ୍ଦା ଆଲକାଲାଇନ୍ ମିନେରାଲ ଡ୍ରପ୍ସ ପ୍ଲସ୍ର ଆବଶ୍ୟକତା ରହିଛି ପ୍ରୟୋଗ କରିବା ପାଇଁ। ତ ଆସନ୍ତୁ ବନ୍ଧୁଗଣ, ଥରେ ଦେଖିବା ଯୋଉ ଯୋଉ ବୈଶିଷ୍ଟ୍ୟ ମୁଁ ଆପଣଙ୍କୁ କହିଲି ଆମର ଏଇ ଉତ୍ପାଦ ଆଲକାଲାଇନ୍ ମିନେରାଲ ଡ୍ରପ୍ସ ପ୍ଲସ୍ ବିଷୟରେ, ତାକୁ ଏକ ଲାଇଭ୍ ଡେମୋନଷ୍ଟ୍ରେସନ ମାଧ୍ୟମରେ ଆମେ ବୁଝିବାକୁ ଚେଷ୍ଟା କରିବା। ଆସନ୍ତୁ ଯିବା। ତ ଆସନ୍ତୁ ବନ୍ଧୁ, ଦେଖିବା ଏଇ ଲାଇଭ୍ ଡେମୋନଷ୍ଟ୍ରେସନକୁ, ଯେଉଁଠି ଆମେ ବୁଝିପାରିବା ଯେ ଆମର ଏଇ ଉତ୍ପାଦ ଆଲକାଲାଇନ୍ ମିନେରାଲ ଡ୍ରପ୍ସ ପ୍ଲସ୍ କିପରି ଭାବରେ ଆରୋ ଦ୍ୱାରା ପ୍ୟୁରିଫାଇଡ୍ ପାଣିକୁ ଆଲକାଲାଇନ୍ କରିଥାଏ ଆଉ କିପରି ଭାବରେ ଆରୋର ଯେଉଁ ଅଲରେଡି ପ୍ୟୁରିଫାଇଡ୍ ପାଣି ଅଛି, ସେ ଆମର ଶରୀର ପାଇଁ କିପରି କ୍ଷତିକାରକ ହୋଇପାରିଥାଏ। ତ ସେଇଥିପାଇଁ ଆମେ ଏଠି ଦୁଇଟା ଗ୍ଲାସ୍ ନେଇଛେ ଆଉ ଏଇଠି ଆମ ପାଖରେ ରହିଛି ଆରୋ ପ୍ୟୁରିଫାଇଡ୍ ୱାଟର। ଉଭୟ ଗ୍ଲାସରେ ଆମେ ଆରୋ ପ୍ୟୁରିଫାଇଡ୍ ପାଣି ନେବା, କିନ୍ତୁ ଏଥିରେ ଆମେ ମିଶେଇବା ଆମର ଉତ୍ପାଦ ଆଲକାଲାଇନ୍ ମିନେରାଲ ଡ୍ରପ୍ସ ପ୍ଲସ୍ ଉତ୍ପାଦ। ଆଲକାଲାଇନ୍ ମିନେରାଲ ଡ୍ରପ୍ସ ପ୍ଲସ୍ ଉତ୍ପାଦକୁ ବ୍ୟବହାର କରିବା ପୂର୍ବରୁ ଆମେ ୟାକୁ ଏଇ ଗ୍ଲାସରେ ପାଣି ନେବା ପୂର୍ବରୁ ଏଥିରେ ଆମେ ୟାକୁ ଡ୍ରପ୍ କରିଦେବା। ଆମେ ଆଡ୍ କରିଦେବା ଏଥିରେ ଏଇ ଡ୍ରପ୍ସ। ଆମେ ଏଇ ଡ୍ରପ୍ ଏଥିରେ ଆଡ୍ କରିଦେଇଛେ। ବର୍ତ୍ତମାନ ଆମେ ଏଥିରେ ନେଇଯିବା 200 ମିଲିଲିଟର ପାଣି। ଠିକ୍ ଏବେ ଆପଣ ଦେଖିପାରିବେ ଏଇଠି ଉଭୟ ଗ୍ଲାସରେ ଆମେ ଏକା ପ୍ରକାରର ପାଣି ନେଇଛେ। କେବଳ ଡିଫରେନ୍ସ ଏହା କି ଏଥିରେ ଆମେ ଆଲକାଲାଇନ୍ ଡ୍ରପ୍ସ ପ୍ଲସ୍ ଏଇ ପ୍ରଡକ୍ଟର 4 ବୁନ୍ଦା ଆମେ ଆଡ୍ କରିଛେ। ଏବେ ୟାକୁ ମୁଁ ହାଲୁକାରେ ଏମିତି ଟିକେ ଷ୍ଟିଅର କରିଦେବି। ଆସନ୍ତୁ ଦେଖିବା, ଏବେ ଆମ ପାଖରେ ଇଏ ୟୁନିଭର୍ସାଲ ଇଣ୍ଡିକେଟର ପିଏଚ୍ ସଲ୍ୟୁସନ୍ ଆମ ପାଖରେ ରହିଛି, ଯାହା ମାଧ୍ୟମରେ ଆମେ ଜାଣିପାରିବା ଇଏ ପାଣି କେତେ ଏସିଡିକ୍ ଆଉ କେତେ ଆଲକାଲାଇନ୍ ଅଟେ। ଏଥିରୁ ମୁଁ ଟିକେ ଏଥିରେ ନେଇଗଲି। ଏଇ ଡ୍ରପର ସହାୟତାରେ ମୁଁ ପ୍ରଥମେ ଯେଉଁ ଆରୋ ପ୍ୟୁରିଫାୟର ପାଣି ଅଛି, ସେଥିରେ ମୁଁ 4ରୁ 5 ବୁନ୍ଦା, 5 ବୁନ୍ଦା ମୁଁ ଏଥିରେ ପକାଇଦେଲି। ଆଉ ଠିକ୍ ସେହିପରି 5 ବୁନ୍ଦା ମୁଁ ଏବେ ପକାଇ ଦେଉଛି ଆମର ଏହି ପାଣିରେ, ଯେଉଁଥିରେ ଆମେ ଆମର product alkaline mineral drop plus ଉତ୍ପାଦ ପ୍ରୟୋଗ କରିଛେ। ତେବେ ଏବେ ଆପଣ ଦେଖିପାରିବେ ବନ୍ଧୁଗଣ, ଉଭୟ ପାଣିରେ ଆପଣ ଦେଖିବେ ଯେଉଁ ରଙ୍ଗ କି ଭିନ୍ନତା ସେଥିରେ ରହିଛି। ଏବେ ରଙ୍ଗରୁ ଆମକୁ କ'ଣ ବୁଝିବାକୁ ପଡ଼ୁଛି? ଠିକ୍ ଅଛି, ଯେଉଁ ଏସିଡିକ୍ କ୍ୟାରେକ୍ଟର ଅଛି ଆପଣଙ୍କର ନର୍ମାଲ ଆରୋ ପାଣିର, ତାହା 2ରୁ 3 ମଧ୍ୟରେ ତାର ଯେଉଁ କଲର ଡିସପ୍ଲେ ହେଉଛି, ତାହା ସ୍ପଷ୍ଟ ଭାବରେ କଥା ଜଣାଇ ଦେଉଛି କି ଏଇ ପାଣି ସମ୍ପୂର୍ଣ୍ଣ ଭାବରେ ଏସିଡିକ୍ ଆଉ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ମୋଟେ ଭଲ ନୁହଁ। ଅପରପକ୍ଷରେ ଆପଣ ଯେତେବେଳେ ଏଇ ପାଣିକୁ ଆପଣ କମ୍ପେୟାର କରୁଛନ୍ତି ଆପଣଙ୍କର ଆଲକାଲାଇନ୍ ମିନେରାଲ ଡ୍ରପ୍ସ ପ୍ଲସ୍ ଉତ୍ପାଦର ସହିତ, ଏଇଠି ଏହାର ଯେଉଁ ପିଏଚ୍ ଭ୍ୟାଲ୍ୟୁ ଆସୁଛି, ତାହା 8 ଓ 9 ମଝିରେ ଅଛି, ଯାହାକି ବିଲକୁଲ ଆଲକାଲାଇନ୍ ହେଇଥାଏ। ଆଉ ଯାହା ଆପଣଙ୍କ ଶରୀର ପାଇଁ କେତେ ବେନିଫିସିଆଲ, କେତେ ଲାଭଦାୟକ, ତା ବିଷୟରେ ଆମେ ପ୍ରଥମେ ଜାଣିଲେ। ତ ଇଏ ଥିଲା ଆମର ଆଜିର ଡେମନଷ୍ଟ୍ରେସନ। ବହୁତ ବହୁତ ଧନ୍ୟବାଦ। ତ ଏବେ ଆମେ ଦେଖିଲେ ଏଇ ଡେମନଷ୍ଟ୍ରେସନ ମାଧ୍ୟମରେ ତ କିପରି ଏଇ ଆଲକାଲାଇନ୍ ମିନେରାଲ ଡ୍ରପ୍ସ ପ୍ଲସ୍ ଉତ୍ପାଦ ଆମ ପାଇଁ ବହୁତ ଅଧିକ ଲାଭଦାୟକ ହେଇଥାଇପାରେ। ତ ଆସନ୍ତୁ ବନ୍ଧୁଗଣ, ଆଜି ଆମେ ଅନ୍ୟ କାହାଠାରୁ ନୁହେଁ, ବରଂ ନିଜେ ନିଜଠାରୁ ଏକ ପ୍ରତିଶ୍ରୁତି ନେବା। ଏବେଠାରୁ ଆମେ ଆମର ପାଣିକୁ କେବଳ ଶୁଦ୍ଧ ହିଁ ନୁହେଁ, ବରଂ ଆଲକାଲାଇନ୍ ବନେଇ କରି ତାପରେ ହିଁ ଆମେ ତାର ସେବନ କରିବା। ଆଉ ଗୋଟିଏ ଭଲ ସ୍ୱାସ୍ଥ୍ୟର ମାଲିକ ନା ତ କେବଳ ଏକୁଟିଆ ନିଜେ, ବରଂ ଆମର ପରିବାର, ସାଙ୍ଗ, ବନ୍ଧୁବାନ୍ଧବ ସମସ୍ତଙ୍କୁ ଆମେ ଏହାର ଫାଇଦା ପହଞ୍ଚାଇବାକୁ ହେବ। ତେବେ ଚାଲନ୍ତୁ, ଏକ ସ୍ୱସ୍ଥ ଜୀବନ ଆଡ଼କୁ ଆଉ ଏକ ପାଦ ବଢ଼େଇବା। ମିଳିମିଶି ଆଲକାଲାଇନ୍ ମିନେରାଲ ଡ୍ରପ୍ସ ପ୍ଲସ୍ର ବ୍ୟବହାର ଆରମ୍ଭ କରିବା। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। Good IMC. ଏହି ପ୍ରଡକ୍ଟର ଅଧିକ ସୂଚନା ପାଇବା ପାଇଁ କମ୍ପାନୀର ୱେବସାଇଟ୍ www.imcbusiness.com visit କରନ୍ତୁ। स्वस्थ जिंदगी आईएमसी।